ଘର ପାଣି ପଶିଛି ଚୁଲି ଫୁଲି ନାହିଁ ଆମେ କିଛି ଖାଇବା ଲାଗି ଛୁଆ ପିଲା ଯୋଉ ହଇରାଣ ହଉଛୁ କିଛି ମିଳୁ ନାହିଁ ଚୁଡା ମୁଠା କି ଭଲ ମନ୍ଦ କିଛି ମିଳନ୍ତା ଆମେ ଖାଇକି ବକତେ ବଞ୍ଚନ୍ତୁ ଘର ପାଣି ସବୁ ଘରେ ପାଣି ସବୁ ପାଣି ହାଣ୍ଡିଆ ଟିକା ଭାସୁଛି ଚୁଲି ଭାଙ୍ଗି ଯାଇଛି ଆଉ ଆମ ଜାଳ ଭେଦି ଯାଇଛି ଆମ ଘରେ ଛଅ ଜଣ ଘୁଷୁମା ନାତି ବା ମୋ ପୁଅ ବୋଉ ଦିଟା ମୋ ନାତି ନାତୁଣି ତିନିଟା ହଁ ଏଇ ବା ପାଣି ତମେ ଘରକୁ ଜାଣୁନ ସେ ପାଖରେ ଦେଖୁନ କାଠ ପଡିଗଲାଣି ସବୁ ଘରୁ କିଏ ବାହାର କଲା କାହିଁ ମତେ କେହି କହିନାହାନ୍ତି କୁଆଡେ ପଳେଇ ଚାଲ ବୋଲିକି କେହି କହିନାହାନ୍ତି ହଁ କେହି କହିନାହାନ୍ତି କି କୋଉଠି କେହି କିଛି ବୁଝୁନାହାନ୍ତି କି କେହି କିଛି ଦଉନାହାନ୍ତି କାହିଁ ମତେ କେହି ତ ଡାକିନାହାନ୍ତି ସ୍କୁଲ ଘରକୁ ଚାହେଲେ କି ସର ଇଏ ଠିକ ପଞ୍ଚାୟତ ଅଫିସ କି ଚାହେଲେ କି କୋଉଠିକି ପଳେଇ ଚାହେଲେ କେହି ତ କହିନାହାନ୍ତି ନା ହଁ ଆଜି ବେଶୀ ହେଲା ହଁ କାଲି ଅଳ୍ପ ଥିଲା ଧାନ୍ଦର ଆଜି ଘରକୁ ପଶିଲାଣି ପାଣି।